ସମସ୍ତଙ୍କୁ ନମସ୍କାର। ଆଉ ଆଜି ଆମେ ଆସି ପହଞ୍ଚିଛୁ MP old age ହୋମ୍ରେ, ଆଉ ସେଇଟା ଆମ ରସୁଲଗଡ଼ରେ। ଆଉ ଆଜି ଗୋଟେ ବହୁତ ଭଲ ଦିନ ଅଛି, ଯେଉଁଟାକି ପ୍ରକାଶ ଭାଇଙ୍କର ପ୍ୟାରେଣ୍ଟସ୍ଙ୍କର ଆଜି ଆନିଭର୍ସରୀ ଡେ ଅଛି। ଏଇ ପ୍ରକାଶ ଭାଇ ଯିଏ ବସିଛନ୍ତି, ତାଙ୍କ ପାଖକୁ ଯିବା। ସମସ୍ତେ କହନ୍ତି ଗୋଟେ କଥା ଯେ କି ମାନବ ସେବା ହିଁ ମାଧବ ସେବା, ବଟ୍ ମାଧବର ସେବା କିଏ କରିପାରିଛି ଲାଇଫରେ, ନା କିଏ କରିପାରିବ? କିଏ କରିପାରିବ? କେହି ବି କରିପାରିବେନି। ମାଧବକୁ ଆମେ ଫିଲ୍ କରିପାରିବା, ଭଗବାନଙ୍କୁ ଆମେ ଫିଲ୍ କରିପାରିବା, ବଟ୍ କେବେ ମାଧବର ସେବା କରିବାର ସୁଯୋଗ ଆମକୁ ମିଳେନି। କିନ୍ତୁ ଆମ ପାଖରେ ହିଁ ଗୋଟେ ଜିନିଷ ଥାଏ, ସେ ହିଁ ମାଧବ, ସେ ହିଁ ମାନବ। ସେତେବେଳେ ସେଇ ପ୍ରକାଶ ଭାଇଙ୍କ ପାଖକୁ ଯିବା, ଯାହା ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ତାଙ୍କର ଆଜି ବାପା ମାଆଙ୍କର ଆନିଭର୍ସରୀ ଡେ ଅଛି, ଆଉ ସେ ଆଜିକି ଗୋଟେ ଓଲ୍ଡ ଏଜ୍ ହୋମ୍ରେ ସେଲିବ୍ରେଟ୍ କରିଛନ୍ତି। ଗୋଟେ ସୋସାଇଟିକୁ SMS ଦେଇଛନ୍ତି ଯେ ନାଇଁ, ଆମେ ଆଜି କିଛି ଭଲ ଜିନିଷକୁ ଏଇମାନଙ୍କ ସହିତ ସେୟାର କରିବା। ଆଉ ଭାଇଙ୍କ ପାଖକୁ ଯିବା। ଭାଇ, ଆଜି କେମିତି ଲାଗୁଛି ଆପଣଙ୍କୁ? କେମିତି ଫିଲ୍ କରୁଛନ୍ତି? ଆମେ ସମସ୍ତେ ଆସିଛୁ ଏତେ ବହୁତ ବଢ଼ିଆ ଜାଗା, ଯେଉଁଟାକି ଆଶ୍ରମ ତ ନୁହେଁ, ମନ୍ଦିର ତାକୁ କୁହାଯାଏ। କେମିତି ଲାଗୁଛି ଆପଣଙ୍କ ଫିଲିଙ୍ଗସ୍? ବହୁତ ଭଲ ହେଉଛି। ସବୁ ବର୍ଷ ତ ମୋ ବାପା ମାଆଙ୍କ ମ୍ୟାରେଜ୍ ଆନିଭର୍ସରୀରେ ଏମିତି ବୃଦ୍ଧାଶ୍ରମରେ ଟାଇମ୍ କଟେ, କାରଣ ତାଙ୍କ ପାଖରେ କେହି ନାହାନ୍ତି। ମୁଁ ବି ଭାବେ ଯେ ଆଙ୍କୁ ଇଏ ମୋର ବାପା, ଇଏ ମୋର ମା। ତେଣୁ ମୁଁ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି ଆପଣଙ୍କ ଫେସବୁକ୍ ମାଧ୍ୟମରେ, ଲାଇଭ୍ ମାଧ୍ୟମରେ, ଯେ କେହି ନିଜ ବାପା ମାଆଙ୍କୁ ଛାଡ଼ନ୍ତୁନି। ଯେତେ ଅସୁବିଧା ବି ହଉ, ଯେତେ ପରିସ୍ଥିତି ଖରାପ ବି ଥାଉ, ସମସ୍ତେ ବାପା ମା ରଖନ୍ତୁ, କାରଣ ଯିଏ ଆମକୁ ଆଜି ଏତେ ପର୍ଯ୍ୟନ୍ତ ଠିଆ କରିଛନ୍ତି, ତାଙ୍କୁ କେବେ ବିଦା କରନ୍ତୁ ନାହିଁ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିଜିତକୁ, ଧୀରେନକୁ, ଆଉ ମୋର ଯେଉଁ ସାନ ଭାଇମାନେ ଯେଉଁ ଆସିଛନ୍ତି, ଏଭଳିଆ ସୁନ୍ଦର କାର୍ଯ୍ୟକ୍ରମରେ ଯେଉଁ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କୁ thank you ଦେବି। ଗୋଟେ ଜିନିଷ କହିବି, ଯେତେବେଳେ ବାପା ମା ମାନେ ଆମକୁ ଜନ୍ମ କରିଛନ୍ତି, ତାହେଲେ ତାଙ୍କ DNA ଆମ ଭିତରେ ରହୁଛି। ଯଦି ତାଙ୍କୁ ଆମେ ଘରୁ ବାହାର ବି କରିଦେଉଛେ, ତାହେଲେ ଆମେ ନିଜେ ବାହାରିବା ସାଙ୍ଗେ ସମାନ ଅଛି, କାହିଁକି ନା ସବୁ ଜିନିଷ ତାଙ୍କ ପାଖରୁ ହିଁ ଆମେ ପାଇଥାଉ। ମୁଁ ଏବେ ଯିବି ଧୀରେନ ଭାଇଙ୍କ ପାଖକୁ, ଯିଏକି ଅଛନ୍ତି ସେଇ ମାଉସୀଙ୍କ ପାଖରେ, ଯିଏ ସବୁଠାରୁ ମାନେ ବୟସ୍କ ଅଛନ୍ତି, କିନ୍ତୁ 97 ଏଜ୍ ହେଲାଣି, କିନ୍ତୁ ସେ ସବୁଠୁ ଛୋଟ ପିଲା ବୋଲି ତାଙ୍କ ଆଶ୍ରମରେ କୁହାଯାଉଛି, କାହିଁକି ନା ତାଙ୍କର ଛୋଟ ପିଲା ସେ। ଦେଖନ୍ତୁ, ସେ ମାଉସୀ ବି କହୁଛନ୍ତି ସେ ଜଣେ ଛୋଟ ପିଲା, କାରଣ ନା ଏଠି ଏମିତି ଆଟମୋସ୍ଫିୟର ଅଛି। ସେ 97 ଏଜ୍ ଅଛି, କିନ୍ତୁ ତାଙ୍କୁ 7 ଇୟର୍ସ ବୋଲି ଏଠି କୁହାଯାଉଛି, କାହିଁକି ନା ତାଙ୍କ ଆଟିଚ୍ୟୁଡ୍ ସେମିତି, ସେ ସେତେ ଆଫେକ୍ସନିଂ। ମୁଁ ଏବେ ଗାଧେଇଲା ବେଳେ ସେ ବି କାନ୍ଦନ୍ତି। ଏବେ ଧୀରେନ ଭାଇଙ୍କ ପାଖକୁ ଯିବା। କେମିତି ଲାଗୁଛି ଆପଣଙ୍କୁ ଆଜି ଏ ପ୍ରକାଶ? ଭଲ ଫିଲ୍ ହଉଛି। ମୁଁ ତ ଚାହେଁ ସଦାବେଳେ ମତେ ଏମିତି ସୁଯୋଗ ମିଳୁ କି ମୁଁ ଭଲ ଭଲ ଜାଗାରେ ଯାଏ, ଲୋକଙ୍କ ସାଙ୍ଗରେ ମିଶେ, ଯୋଉ ନିଡି ମାନେ କି ହସ୍ପିଟାଲ ହଉ କି କୌଣସି ଓଲ୍ଡ ଏଜ୍ ହୋମ୍ ହଉ, ଏଇ ରିଲେଟେଡ୍ ଯାହା ବି ଯୋଉଠି ଡାକିଲେ ମତେ, ମାନେ ମୁଁ thanks two ପ୍ରକାଶ ଭାଇ କି ମତେ ସୁଯୋଗ ଦେଲେ ଏଇଠି ଆସିବା ପାଇଁ। ଗୋଟେ କଥା ମୁଁ ଏଠି କହିବି, ଦେଖନ୍ତୁ, ଲୋକମାନେ ସବୁବେଳେ ରକ୍ତର ଗୋଟେ ସମ୍ପର୍କ ଖୋଜୁଥାନ୍ତି, କିନ୍ତୁ ମୁଁ ଆଜି କହୁଛି ସେ ରକ୍ତର ସମ୍ପର୍କ କେବଳ ନିଜ ପିଲାମାନଙ୍କ ପାଖରୁ, ବାପା ମାଙ୍କ ପାଖରୁ ଜନ୍ମ ହେଲେ କି ଭାଇ ଭଉଣୀ ହେଲେ ସମ୍ପର୍କ ହୁଏନି। ଏ ସୋସାଇଟିରେ ବହୁତ ସମ୍ପର୍କ ଅଛି, ତାକୁ ଆପଣ ରକ୍ତର ସମ୍ପର୍କ ଠାରୁ ଆହୁରି ବଡ଼ ନିବିଡ଼ ସମ୍ପର୍କ କହିପାରିବା। ଆପଣ ଏଠି କିଛି ଫିଲ୍ ହଉଥିବ ଯେ କାହିଁକି ନା ଏମାନେ ଆମ ରକ୍ତର ସମ୍ପର୍କ ନହେଲେ ବି ରକ୍ତ ସମ୍ପର୍କ ଠାରୁ ଆହୁରି ବେଶୀ ଭଳି ଲାଗୁଛି। ଆଉ ମୁଁ ଧନ୍ୟବାଦ ଦେବି ପ୍ରକାଶ ଭାଇଙ୍କୁ, ଯିଏକି ଆମକୁ ଏଇଭଳି ଜାଗାରେ ଆଣିକି ଗୋଟେ ଦେଇଛନ୍ତି ଫିଲିଙ୍ଗସଟାକୁ ସେୟାର କରିବା ପାଇଁ କି, ଯୋଉଟାକି ଆମକୁ ବହୁତ ଖୁସି ଲାଗୁଛି। ଓକେ, thank you ପ୍ରକାଶ ଭାଇ ଆଉ ଧୀରେନ ଭାଇ, ସବୁବେଳେ ଭାଇମାନେ। Thank you. ପ୍ରକାଶ ଭାଇ। ଭାଇ, ଆପଣଙ୍କୁ ୱେଟ୍ କରୁଛନ୍ତି।